अखय परिचा को अर्चना का ब्लैकमेलिंग मामला प्राथमिक चार्जशीट दाखल कला कमिश्नरेट पुलिस आठ जन साक्षी ऑडियो रिकॉर्डिंग और वीडियो क्लिप रही प्राथमिक पर्यायर 501 पृष्ठार चार्जशीट दाखल करिछि कमिश्नरेट पुलिस बाबद्र अधिक सूचना पाई आम सहित संतोष नाम रिपोर्टर जोड़ रही संतोष वर्तमान कौन ताजा अपडेट आसुची ए खबर को नहीं ଯେହେତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ 501 ପୃଷ୍ଠାର ଚାର୍ଜସିଟ୍ କମିଶନ ପୋଲିସ ପକ୍ଷରୁ ଦାଖଲ କରାଯାଇଛି ଯେଉଁଥିରେ ଆଠ ଜଣ ସାକ୍ଷୀ ଆପଣ ଯେମିତି କହିଲେ ଅଡିଓ ରେକର୍ଡିଂ ଭିଡ଼ିଓ କ୍ଲିପ୍ ଏସବୁ ଦାଖଲ କରାଯାଇଛି କିନ୍ତୁ ଆଠ ଜଣ ସାକ୍ଷୀଙ୍କ ଭିତରେ ରହିଛନ୍ତି ଅକ୍ଷୟ ପରିଜା ନିଜେ ଅଛନ୍ତି ତାଙ୍କ ସହିତ ଶ୍ରଦ୍ଧାଞ୍ଜଳି ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଯାହାଙ୍କୁ ବ୍ୟବହାର କରିକି ସେ ଟଙ୍କା ଡିମାଣ୍ଡ କରୁଥିଲେ ତା ସହିତ କିଛି ହୋଟେଲର କର୍ମଚାରୀ ଅଛନ୍ତି ଅକ୍ଷୟ ପରିଜାଙ୍କର ବ୍ୟକ୍ତିଗତ ସିକ୍ୟୁରିଟି ମଧ୍ୟ ଅଛନ୍ତି ଏବଂ ଆଉ କିଛି ବ୍ୟକ୍ତିଗତ ଲୋକ ଏମାନେ ପାଖାପାଖି ଆଚରଣକୁ ସାକ୍ଷୀ ପକାଯାଇଛି ଏବଂ ବଡ଼ କଥା ହେଉଛି ପୋଲିସ ଏ ଚାର୍ଜସିଟ୍କୁ ତରବରିଆ ହିସାବରେ ଦାଖଲ କରିଛି ଏଥିପାଇଁ ଯେ ପୁଣି ଥରେ ତଦନ୍ତ ଜାରି ରହୁ ଏବଂ ଆଉ ଥରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିବା ପାଇଁ କୋର୍ଟଙ୍କ ପାଖରେ ପୋଲିସ ଅନୁରୋଧ କରିଛି ବଡ଼ କଥା ହେଉଛି ଯେଉଁ ଅଡିଓ କ୍ଲିପିଂ ଭିଡ଼ିଓ ଗୁଡ଼ିକୁ ଦର୍ଶାଯାଇଛି ସେଥିରେ ପ୍ରକୃତରେ କ'ଣ ଅଛି କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମେ ଅକ୍ଷୟ ପରିଜାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଯେଉଁଥିରେ କୁହାଯାଉଥିଲା ଯେ ଏ ଭିଡିଓଟା ହିଁ ସବୁ ମୂଳର କାରଣ ଏବଂ ସେଉଠୁ ହିଁ ଧୀରେ ଧୀରେ ସବୁ ଜିନିଷ ବାହାରିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ 25 ମିନିଟର ଭିଡିଓକୁ ନେଇକି ଯୋଉ ବ୍ଲାକମେଲିଂ ଚାଲିଥିଲା ତ ନିହାତି ଭାବରେ ଏ ମାମଲା ଭିତରେ ଜଣାପଡୁଥିଲା ଯେ ଆଉ କିଛି ଲୋକ ହଜିଯାଇଛନ୍ତି ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଅଛି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଖସାଇ ଦେବା ପାଇଁ ଚେଷ୍ଟା କରୁଥିଲା ଅନ୍ୟପଟେ ଦେଖନ୍ତୁ ଏ ସମ୍ପର୍କିତ ଖବର ଏବେ ଇଡି ମଧ୍ୟ ଛାନଭିନ କରୁଛି ଏବଂ ଇଡି ମଧ୍ୟ ସେ ତଥ୍ୟ ପ୍ରମାଣକୁ ଆଣିବ ବୋଲି ବର୍ତ୍ତମାନ ସମୟରେ ଆଶା ରଖାଯାଉଛି କାହିଁକି ନା ଯୋଉ ଡିଜିଟାଲ ତଥ୍ୟ ଇଡିରେ ହସ୍ତଗତ ସେଥିରୁ ସେଭଳି କିଛି ଠୋସ ପ୍ରମାଣ ମିଳିପାରୁନି ଯେ କୋଉଥିରେ କୋଉ ଲୋକଙ୍କୁ ଡାକିକି ପତ୍ରଚାର କରାଯାଇପାରିବ କି କିଛି ପାୱାରଫୁଲ ଲୋକଙ୍କୁ ତା ଭିତରକୁ ଟାଣି ହବ ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ପ୍ରଥମେ ଅର୍ଚ୍ଚନା ଖଗେଶ୍ୱର ପରେ ପରେ ଜଗବନ୍ଧୁ ଏବଂ ଜଗବନ୍ଧୁର ଥରେ ରିମାଣ୍ଡ କରିବା ପରେ ଆଉ ଥରେ ମଧ୍ୟ ତାକୁ ରିମାଣ୍ଡର ଅଣାହୋଇଛି ଏବଂ ଗତକାଲି 5 ଦିନର ରିମାଣ୍ଡ ଆବେଦନ କରାଯାଇଥିଲା 4 ଦିନ ପାଇଁ ମଧ୍ୟ ଅନୁମତି ମିଳିଛି ଏହା ଭିତରେ କମିଶନରେଟ୍ ପୋଲିସର ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିଛି ନିହାତି ଭାବରେ ଆଶା କରାଯାଉଛି ଯେ କିଛି ତଥ୍ୟ ପ୍ରମାଣ ଅର୍ଚ୍ଚନା ବିରୋଧରେ ତା ଦେହରେ ଥିବ ଏବଂ ସେ ଚାର୍ଜସିଟ୍ରେ ପୁରା ଡିଟେଲ୍ସ ମଧ୍ୟ ଲେଖା ହେଇଥିବ ପାଖାପାଖି 12ରୁ ଅଧିକ ଦଫା ରହିଛି ଯେଉଁ ଦଫା ଗୁଡିକ ଅର୍ଚ୍ଚନା ନାଁରେ ମଧ୍ୟ ଲାଗିଛି ତେବେ ବଡ଼ କଥା ହେଉଛି ଯେ ଯେହେତୁ ତରବରିଆ ଭାବରେ ଚାର୍ଜସିଟ୍ ଦାଖଲ କରାଯାଇଛି ପୁଣି ଥରେ ମାମଲାକୁ ମାମଲାର ତଦନ୍ତ ଜାରି ରଖିବା ପାଇଁ ଯେହେତୁ କମିଶନ ପୋଲିସ ମଧ୍ୟ ମାନବ କୋର୍ଟଙ୍କ ପାଖରେ ଅନୁରୋଧ କରାଯାଉଛି ଫାଇନାଲ ଚାର୍ଜସିଟ୍ରେ କ'ଣ ସେମାନେ ଦେବେ ଏବଂ ଫାଇନାଲ ଚାର୍ଜସିଟ୍ରେ ସେମାନେ କ'ଣ ଦର୍ଶାଇବେ ପୂର୍ବରୁ ଖଗେଶ୍ୱରକୁ ଏବଂ ଜଗବନ୍ଧୁକୁ କମିଶନ ପୋଲିସ ଛାଡ଼ି ଯାଇଥିଲା ପରବର୍ତ୍ତୀ ସମୟରେ ଜଗବନ୍ଧୁକୁ ଗିରଫ କରିଥିଲା କିନ୍ତୁ ଖଗେଶ୍ୱରକୁ ଇଡି ଗିରଫ କଲା ଏବେ ଏବେ ଶୁଣାଯାଉଛି ଯେ ସୂଚନା ମିଳିଛି ଗତକାଲି ମଧ୍ୟ ଖଗେଶ୍ୱରକୁ ସୂଚନା କରିବେ ଜଗବନ୍ଧୁଙ୍କୁ ମଧ୍ୟ ଇଡି ଗିରଫ କରିଛି ତ ତମାମ ଘଟଣାବଳୀ ଭିତରେ ବର୍ତ୍ତମାନ ସମୟରେ କମିଶନ ପୋଲିସ ଏହି ଚାର୍ଜସିଟ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଯେ 501 ପୃଷ୍ଠାର ଚାର୍ଜସିଟ୍ରେ ଯେକୌଣସି ତଥ୍ୟ ପ୍ରମାଣ କମିଶନ ପୋଲିସ ବାଟେଇଥିବ ସେଗୁଡ଼ିକୁ ସବୁ ମଧ୍ୟ ଦେଇଥିବ ଏବଂ ଏ 501 ପୃଷ୍ଠାରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ମଧ୍ୟ ଥିବ କିନ୍ତୁ ଇଡି ଏ ତଥ୍ୟ ପ୍ରମାଣକୁ ନେଇକି ଆଗକୁ ଯାଇପାରୁନି ଏବଂ ସେ ପ୍ରକାରର ତଥ୍ୟ ପ୍ରମାଣରେ ଇଡି କିଛି କ୍ଷମତାଶାଳୀ ବଡ଼ ଲୋକଙ୍କୁ ଡାକିପାରୁନି ଏବଂ ଏ କେବଳ ଘଟଣା ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳି ଏବଂ ଜଗବନ୍ଧୁ ଅର୍ଚ୍ଚନା ଖଗେଶ୍ୱରଙ୍କ ପାଖରେ ହିଁ ସୀମିତ ରହୁଛି ମାଧୁରୀ ଓକେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ନାମ ରିପୋର୍ଟର ଆମ ସହିତ ଚଢ଼ରେ ଥିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ